ପରିବା ଦୋକାନରେ ସଲରା ଗୁଡ଼ାକ ଛୋଟ ଛୁଆଙ୍କ ପରି ଏତେ କ୍ୟୁଟ୍ ଦେଖାଯାଉଥିଲେ, ସେଥିପାଇଁ ମୁଁ ତାଙ୍କୁ ଆଣି ପକେଇଲି। ଆଉ ଆଣି ସାରିଲା ପରେ ଜାଣିବାକୁ ପାଇଲି ଏମାନେ ଆଉ ଛୋଟ ଛୁଆ ନୁହଁ, ବୁଢ଼ା ହେଇସାରିଲେଣି। ଆଜିର ଲଞ୍ଚରେ ମୁଁ ପଖାଳ ବନେଇ ଦେଇଥିଲି, ତା ସହିତ ସଲରା ଭଜା, କଲରା ଚିପ୍ସ, ଆମ୍ବ, ସାଲାଡ ଏସବୁ ବନେଇ ଦେଇଥିଲି। ଯେହେତୁ ମୁଁ ଆଜି ପଖାଳ ଖାଇଛି, ସେଥିପାଇଁ ଚାଲିଲି ମୁଁ ମୋର କଫି ଟିକେ ବନେଇବା ପାଇଁ। କଫି ପିଇ ସାରିକି ବେଡ୍ ଉପରେ ଦେଖିଲି ମୋ ଭଉଣୀର ଗୋଟେ ଛୋଟ ମିରରଟେ, ଫ୍ୟାସନ ମିରରଟେ ଅଛି, ଦେଖିବା ପାଇଁ କେତେ କ୍ୟୁଟ୍ ହେଇଛି। ଦେନ୍ ମୋର ଲ୍ୟାପଟପ୍ ଉପରେ ନଜର ପଡ଼ିଲା, ଭାବିଲି ଆଜି ଲ୍ୟାପଟପରେ ମୋର ୟୁଟ୍ୟୁବ ଓପନ୍ କରିବି, କିନ୍ତୁ ମୁଁ ଭୁଲି ଯାଇଥିଲି ମୋର ଆଉ ଡାଟା ନାହିଁ ବୋଲି। ଦେନ୍ ମୁଁ ଲ୍ୟାପଟପକୁ ମୋବାଇଲ ଭାବିକି ମୁଁ ମୋର ହାତରେ ତାକୁ ଟଚ୍ କରିଛି ବନ୍ଦ କରିବା ପାଇଁ, କିନ୍ତୁ ସେ ତାର ବନ୍ଦ ହଉନି। ଏସବୁ ମୋବାଇଲ 24 ଘଣ୍ଟା ଧରିବାର ପରିଣାମ। ଇଭିନିଂ ହେଇଗଲାଣି, ମୁଁ ମୋର ଚାଲିଲି ସବୁ ସଟର ଗୁଡ଼ାକ ବନ୍ଦ କରିଦେବା ପାଇଁ, କାରଣ ଯଦି ବନ୍ଦ ନ କରିବି ତାହେଲେ ମଶାମାନେ ଆସିକି ରାତିରେ ମୋତେ ଏତେ ଗେଲ କରିବେ ଯେ ଶୋଇବାକୁ ଟୋଟାଲି ଦେବେନି।